ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଗୁଲୁ ମାମୁନ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଦ୍ୱିତୀୟ ବ୍ଲଗ। ଆଜି ଥିଲା ପ୍ରଥମାଷ୍ଟମୀ। ଯେହେତୁ ରାତିରେ ଟିକେ ଅଧିକ କାମ ରହିଯାଇଥିଲା, ସକାଳୁ ଉଠୁ ଉଠୁ ମୋର ଟିକେ ଲେଟ୍ ହେଇଗଲା। ଆଉ ଆଜି ଆମର ଯିଏ ଲେଟ୍ରେ ଉଠେ, ସିଏ କ'ଣ ସକାଳୁ ସକାଳୁ ଉଠି ପୂଜା ଆରମ୍ଭ କରିଦେଇଛି। ମୁଁ ତ ଭାବିଥିଲି ସେ ଶୋଇଥିବ ବୋଲି, କିନ୍ତୁ ଉଠୁ ଉଠୁ ପୂଜା ଆରମ୍ଭ କରିଛି ମୋ ସାନ ଭାଇ। ତାପରେ ଗୁଲୁ ବି ଉଠି ଯାଇଥିଲା। ଗୁଲୁ ସକାଳେ ସକାଳେ ଗାଁରେ ଅଛୁ ବୋଲି ବାହାରେ ବୁଲାବୁଲି କରୁଥିଲା। ପରେ ଆସି ଚଟାପଟ ବ୍ରସ୍ କଲା। ବ୍ରସ୍ କରିସାରି ପଢ଼ୁଆ ହେବ ବୋଲି ଆଗତୁରା ଟିକେ ପାଠ ପଢ଼ିଦେଲା। ମୁଁ ତ ଭାବିଥିଲି ଆଜି ମୋ କଥା ମାନିବନି, ପଢ଼ିବାକୁ ବି ବସିବନି, କିନ୍ତୁ ସେ ପଢ଼ିବାକୁ ବସିଲା ଆଉ ଇଂଲିଶ ପଢ଼ା କଲା। ସେପଟେ ମା ଠାକୁରଙ୍କ ପ୍ରସାଦ ପାଇଁ ପିଠା ବନାଉଥିଲା। ଘିଅ ପିଠା ବନାଯାଇ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଗଲା। ପରେ ଆମର ସମସ୍ତଙ୍କ ପାଇଁ ଯେଉଁ ଲୁଗା ଆସିଥିଲା, ତାକୁ କଳସରେ ଦିଆ ହେଇ ଆମକୁ ପିନ୍ଧିବା ପାଇଁ ଦିଆଗଲା। ତେଣୁ ଗୁଲୁ ଆଉ ମୁଁ ସେ ପର୍ଯ୍ୟନ୍ତ ବି ଗାଧୋଇ ନଥିଲୁ। ଏପଟେ ଖରା ବି ଆସିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଚୁଲି। ଆମିଷ ରୋଷେଇ କଲେ ମା ଏଇ ଚୁଲିରେ ରୋଷେଇ କରେ। ମୁଁ ଗାଧୋଇବା ଆଗରୁ ଗୁଲୁକୁ ଗାଧୋଇ ଦେଇଥିଲି। ପରେ ତା ଆଈ ତାର ହେୟାର ଷ୍ଟାଇଲ୍ ବନାଉଛି। ମନ ବହୁତ ଖୁସି, ନୂଆ ଡ୍ରେସ୍ ପିନ୍ଧିଛି ନା, ସେଇ ଲାଗି। ତାପରେ ସେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇ ଠାକୁର ଘରକୁ ଗଲା। ଚନ୍ଦନ ଟିକେ ଲଗେଇ ବୁଧବାର ପାଇଁ ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କଲା। ପରେ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଜଣେଇଲା। ତାପରେ ମୁଣ୍ଡିଆ ମାରି ପିଠା ଖାଇବାକୁ ଚାଲିଲା। ଇଏ ହେଉଛନ୍ତି ଆମ ଘରର ମୁରବୀ, ମୋ ଜେଜେମା। ସିଏ ବି ଉଠି ଯାଇଥିଲା। ମା ତାକୁ ଗାଧୁଆ ପାଧୁଆ କରି ଗୋଟେ ନୂଆ ନାଇଟ୍ ପିନ୍ଧେଇ ଦେଇଥିଲା। କ୍ୟାଥେଟର ଲାଗିଥିବାରୁ ନାଇଟ୍ ପିନ୍ଧା ଯାଉଛି, କାହିଁକିନା ଶାଢ଼ୀ ପିନ୍ଧିଲେ ତାକୁ ଟିକେ ଅସୁବିଧା ହେବ। ଏପଟେ ବାପୁନ, ଗୁଲୁ ଆଉ ମୁଁ ତିନି ଜଣ ବସି ପିଠା, ମିଠା ଆଉ ଡାଲି ଖାଇବାରେ ଲାଗିଗଲୁ। ପରେ ଖିଆପିଆ କାମ ସରିଲା ପରେ ଆଈ ନାତୁଣୀ ବାହାରି ଯାଇଥିଲେ ଛାତ ଉପରକୁ। ସେଠାରେ ସେ ଦୁଇ ଜଣ ବଡ଼ି ବାହାଘର କରିବାରେ ଲାଗିଲେ। ଆଈକୁ ଦେଖି ଦେଖି ଗୁଲୁ ବି ଗୋଟେ ଗୋଟେ ବନଉଛି। ଦେଖନ୍ତୁ, ଠିକ୍ ସେହିପରି ସିନ୍ଦୁର ଲଗାଉଛି, ଦୁବ ଦେଉଛି, ଫୁଲ ଦେଉଛି, ବଡ଼ି ବାହାଘର ଶିଖୁଛି, ଆଗକୁ କରିବ ନା। ତାପରେ ମୁଁ ତାକୁ କହି ରଖିଥାଏ, ଆଜି ତୋ ପାଇଁ ଗୋଟେ ସରପ୍ରାଇଜ୍ ଆସିବ। ବାରମ୍ବାର ପଚାରୁଥାଏ, କି ସରପ୍ରାଇଜ୍, କେତେବେଳେ ଆସିବ, କେତେ ବାଟ ପହଞ୍ଚିଲା? କୋଶ୍ଚିନ୍ର ଆନ୍ସର୍ ଦେଇ ଦେଇ ମୁଁ ବିରକ୍ତ ହେଇଗଲି। ଫାଇନାଲି ସରପ୍ରାଇଜ୍ ଆସିଗଲା। ମୁଁ କିଛି ଦିନ ଆଗରୁ ଗୁଲୁ ପାଇଁ ଏଇଟା ମଗେଇକି ରଖିଥିଲି। ସିଏ ଯେତେବେଳେ ଦେଖିଲା ସରପ୍ରାଇଜ୍ କ'ଣ ଆସିଛି, ସିଏ ଭାବିଥିଲା ଖେଳଣା ଆସିବ। ଏପଟେ କଇଁଚିରେ କାଟି ପକେଇଲା। ବାହାର କଲା ଗୋଟେ ସୁନ୍ଦର ଡ୍ରେସ୍। ତାର ଫେଭରେଟ୍ କଲର୍ ଥିଲା, କିନ୍ତୁ ସେ ଆଶା କରିଥିଲା ଖେଳଣା। ଡ୍ରେସ୍ ପାଇ ଏତେ ବି ଖୁସି ହେଲାନି। ମୋ ମନ ଟିକେ ଦୁଃଖ ହେଇଗଲା। ପିଲାଟା ପାଇଁ ଡ୍ରେସ୍ ମଗେଇଲି, ଟିକେ ଖୁସି ହେଲାନି। ହଉ, ନେକ୍ସଟ ଟାଇମ୍ ତୋ ପାଇଁ ଖେଳଣା ଆଣିଦେବି। ସେପଟେ ସେ ଚିକେନ୍ ଖାଇବାକୁ ମନ କରିଥିଲା ବୋଲି ତା ଅଜା ଚିକେନ୍ ଆଣିଥିଲେ। ଗୁଲୁ ବସି ଚିକେନ୍ କଷା ଖାଉଥାଏ ଆଉ ତା ଆଈ ଚୁଲି ପାଖରେ ରୋଷେଇ କରୁଥାଏ। ଏପଟେ କିଚେନରେ ମୁଁ ଭେଜ୍ ଖାଇବା ବନେଇବାରେ ଲାଗିଥାଏ, କାରଣ ଆମେ ଭେଜିଟେରିଆନ୍। ଆମେ ନନଭେଜ୍ ଜମା ଖାଉନେ। କେବଳ ଗୁଲୁ ଆଉ ତା ମାମୁଁ ନନଭେଜ୍ ଖାଇବେ। ପରେ ଖାଇ ପିଇ ଦ୍ୱିପହରେ ଟିକେ ରେଷ୍ଟ ନେଲୁ। ଗୁଲୁ ଅଳ୍ପ ସମୟ ଶୋଇ ଉଠି ପଡ଼ିଲା ଆଉ ଫୋଟକା ଖେଳିବାରେ ଲାଗିଲା। ମୁଁ ସେତେବେଳକୁ ପାଖାପାଖି ମୋର କିଛି କାମ ସାରି ଦେଇଥାଏ। ବାହାରି ପଡ଼ିଲି ପାଖରେ ଥିବା ଆମ ଦୋକାନକୁ। ଏଇଟା ହେଉଛି ଆମ ଦୋକାନ। ଏଠି ବାପା ଆଉ ମୁଁ ଦୁଇ ଜଣ ଯାକ ରାତି 8ଟା ପର୍ଯ୍ୟନ୍ତ ରହିଲୁ। ରାତି 8ଟାରେ ଘରକୁ ଫେରିଲୁ। ଏଠି ସମସ୍ତେ ଏକାଠି ହେଇ ଖୁସି ଗପ କରିବାରେ ଲାଗିଗଲୁ। ଆଜି ପ୍ରଥମାଷ୍ଟମୀଟା ଘରେ ମୋର ବହୁତ ମଜାରେ କଟିଲା, ନା କ'ଣ ଗୁଲୁ? ହଁ, ବହୁତ ମଜା ହେଲା। ବହୁତ ମଜା ଲାଗିଲା, ଗୁଲୁ ବି କହିଲା ନା। ଶୁଣିଲେ ତ, ଆଜି ବହୁତ ମଜା ହେଲା। ତାପରେ ମନ ବି ଟିକେ ଟିକେ ଦୁଃଖ ରହୁଛି। କାହିଁକିନା ଆମେ କାଲି ପଳେଇବୁ ନା, ପୁଣି ଥରେ ଆମ ଭଡ଼ା ଘରକୁ ଯିବୁ। କାରଣ ଗୁଲୁର ସ୍କୁଲ ଖୋଲିଯିବ କାଲି। କାଲି 10ଟାଠୁ ପୁଣି ସ୍କୁଲ ଡ୍ୟୁଟି। ସେଥିପାଇଁ ଆମେ ବେଳାବେଳି ଖାଇଦେଲୁ ଆଉ ସମସ୍ତେ ବିଛଣାକୁ ଚାଲିଲୁ। ଆଶା କରୁଛି ଆମ ଭଳି ଆପଣଙ୍କର ଆଜି ପ୍ରଥମାଷ୍ଟମୀଟା ମଧ୍ୟ ଭଲରେ କଟିଥିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ଆପଣ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।